जय श्रीराम साଙ୍ଗମାନେ ଏବେ ଟାଇମ୍ ହେଇଛି ମାତ୍ର 7:30। ମୁଁ ଏବେ ବାହାରିଲି ନିଆଳିରେ ମୋର ଅଛି କମ୍ପ୍ୟୁଟର କ୍ଲାସ୍। ସାଙ୍ଗମାନେ ସବୁଦିନ ଠାରୁ ଆଜି ଭିଡ଼ିଓଟା ଟିକେ ୟୁନିକ୍ ହେବାକୁ ଯାଉଛି। ମୁଁ ଏବେ ନିଆଳିରେ ପହଞ୍ଚିଗଲି। ଏବେ ଚାଲି ଚାଲି ଯାଉଛି, ଖୋଜୁଛି ଏବେ ଗୋଟେ ଭଲ ଟିଫିନ୍ ଟିକେ କରିବି ବୋଲି। ସକାଳୁ ସକାଳୁ ଯଦି ଭଲ ଟିଫିନ୍ ଟିକେ ମିଳିଲା ନା, ମାନେ ଖାଇବା ଟିକେ ମିଳିଲା ନା, ତାହେଲେ ଦିନଟା ପୁରା ମସ୍ତ ନଙ୍ଗା ଭାବରେ କଟିବ ମୋ ସାଙ୍ଗମାନେ। ଯାହା ହଉ କିଛି ସମୟ ବୁଲାବୁଲି କରିସାରିଲା ପରେ ଏବେ ଗୋଟେ ଦୋକାନଟେ ମିଳିଗଲା। ଦୋକାନଟା ତ ବାହାରୁ ପୁରା ସୁନ୍ଦର ଦେଖାଯାଉଛି, ଆଉ ଯୋଉ ବରା ପିଆଜି ଚପ ସିଙ୍ଗଡ଼ା ଯୋଉ ସବୁ ଛଣା ହଉଛି ଭଲ ସୁନ୍ଦର ବି ଦେଖାଯାଉଛି। ଖାଇସାରିବା ପରେ ଜଣା ପଡ଼ିବ ଯେ ଟେଷ୍ଟ ଅଛି କି ନାହିଁ। ଆଉ ଦୋକାନଟା ବି ପୁରା ପରିଷ୍କାର ଅଛି, ଭିତର ବି ପରିଷ୍କାର ଅଛି। ମୁଁ ଏବେ ମଗେଇଥିଲି ଇଟିଲି 4ଟା ଆଉ ତରକାରୀ ଟିକେ ମାତ୍ର 20 ଟଙ୍କାରେ। ତ ସାଙ୍ଗମାନେ ଟେଷ୍ଟ ନଙ୍ଗା ଅଛି, ଜବରଦସ୍ତ ଅଛି, ମସ୍ତ ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ କରି ପୁରା ଘାଣ୍ଟି ଦିଅ। ମାନେ ସବସ୍କ୍ରାଇବ ଯେତେ ମାତ୍ରାରେ କରିବ ମୁଁ ନଙ୍ଗା ନଙ୍ଗା ଭିଡ଼ିଓ ଆଣିବି, ଆଉ ତମେ ଖାଲି ଦେଖିକିରି ହସି ହସି କରିବ ଆଉ ଏନ୍ଜୟ କରିବ ମୋ ଭାଇ। ଖାଇବା ଜବରଦସ୍ତ ଥିଲା ବୋଲି ମୁଁ ଏବେ ମଗେଇଥିଲି ବରା ଦିଟା ଖାଇକି ଏବେ 25 ଟଙ୍କାରେ ପେଟ ଫୁଲ ମନ ଶାନ୍ତି। ସେଥିପାଇଁ ଏତିକି ସାଙ୍ଗମାନେ ରହିଲି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।